ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନଙ୍କୁ ଏଲି କିଚେନକୁ ସ୍ୱାଗତ। ଆଜି ଆମେ ତିଆରି କରିବା ଚିକେନ୍ କଷା। ତ କେମିତି ମୁଁ ବନେଇବି, ଆପଣଙ୍କ ସହିତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିବି। ତ ଯଦି ନୂଆ ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବହୁତ କମ୍ ସମୟରେ ଆଉ ବହୁତ କମ୍ ଜିନିଷରେ ମଧ୍ୟ ତିଆରି କରିବା। ଘରେ ଯେଉଁ ଜିନିଷ ଆମର ସବୁବେଳେ ଆଭେଲେବୁଲ୍ ଥାଏ, ସେଇ ଜିନିଷରେ। କଡ଼େଇ ଗରମ ହୋଇସାରିଲା ପରେ ଆମେ ସେଥିରେ ତେଲ ଦେବା। ତାପରେ ଏଠି ମୁଁ ନେଇଛି ଶୁଖିଲା ଗରମ ମସଲା, ଯେମିତିକି ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ଲବଙ୍ଗ, ଆଉ ନେଇଛି ମୁଁ ଗୋଲମରିଚ ଆଉ 2ଟା କଞ୍ଚା ଲଙ୍କା। 700 ଗ୍ରାମର ମୁଁ ଏଠି ଚିକେନ୍ ନେଇଛି। ଚିକେନ୍କୁ ଭଲ ଭାବରେ ଧୋଇ ନେବେ। କଞ୍ଚା ଚିକେନ୍ ମୁଁ ଏଠି ଆଡ଼୍ କରିଛି। ତା ସହିତ ଏଥିରେ 1 ଚାମଚ ଲୁଣ ଆଉ 1 ଚାମଚ ହଳଦୀ ଦେଇଛି। ଆଉ ଗୋଟେ ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରିକି କାଟିଛି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଛି। ଏଠି ମୁଁ ଅଦା ଆଉ ରସୁଣ ଆଉ ଜିରାର ପେଷ୍ଟ ବନେଇ ନେଇଛି। 1 ଇଞ୍ଚ ଅଦା ଆଉ 10ରୁ 12 କୋଲା ରସୁଣ ନେଇଛି ମୁଁ ଏଠି, ଆଉ 1 ଚାମଚ ଜିରା। ସେପଟେ ଚିକେନକୁ ଆମେ ଭଲ ଭାବରେ ଭାଜି ନେବା। ଯେହେତୁ ଚିକେନର ଯେଉଁ ପାଣିଟା ଥାଏ, ସେଇଟା ଭଲ ଭାବରେ ମରିଗଲା ପରେ ଚିକେନର ଆଉ ଆମିଷ ଆମିଷିଆ ଟେଷ୍ଟ ଆସିବନି। କେତେ ଲୋକଙ୍କୁ ଏଇ ଟେଷ୍ଟଟା ବାଗ ଲାଗେନି, ସେମାନଙ୍କୁ କଞ୍ଚା କଞ୍ଚା ଲାଗେ ଚିକେନ। ତ ସେଥିପାଇଁ ଭଲସେ ଏଟାକୁ ଭାଜି ନେବେ, ଯାହାଦ୍ୱାରା କି ଚିକେନଟା ଆମର ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଠି ତାପରେ ଆମେ ଯେଉଁ ଗ୍ରାଇଣ୍ଡର କରିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଏଠି ମୁଁ ବଡ଼ ସାଇଜ୍ର ତିନିଟା ଆଳୁ ନେଇଛି। ଆଳୁକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେବେ। ତାପରେ ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟମାଟୋ ଜୁସ୍। ଗୋଟେ ଟମାଟୋ ମୁଁ ନେଇଥିଲି, ତାକୁ ଭଲସେ ପେଷ୍ଟ ବନେଇ ନେବେ। ସେଇଟା ମୁଁ ଏଥିରେ ଆଡ଼୍ କରିଥିଲି। ଚିକେନକୁ ଭଲ ଭାବରେ କଷି ନେବେ। ସେଇ କଷା ଭିତରେ ମଧ୍ୟ ଆଳୁ ସିଝି ଯାଇଥିବ। ତାପରେ ଆବଶ୍ୟକତା ଅନୁଯାୟୀ ଆପଣ ସେଥିରେ ପାଣି ଦେବେ, ନହେଲେ ନଦେଲେ ବି ଚଳିବ। 5ରୁ 7 ମିନିଟ୍ ପାଖାପାଖି ତାକୁ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ଏମିତି ଆପଣ ଟିକେ ଟିକେ ତାକୁ ମଝିରେ ମଝିରେ ଚେକ୍ କରି ନେଉଥିବେ। ତ ଆମର ତିଆରି ହେଇଗଲା ଚିକେନ୍ କଷା। ଏମିତି ଥରେ ବନେଇକି ମୋତେ କମେଣ୍ଟରେ ନିହାତି ଜଣାନ୍ତୁ କି ତରକାରୀଟା କେମିତି ଲାଗୁଛି। ଆଉ ଚିକେନ୍ କଷାଟା ପୁରା ହୋଟେଲ ପରି, ପୁରା ରେଷ୍ଟୁରାଣ୍ଟ ପରି ଲାଗୁଛି, ବହୁତ ଟେଷ୍ଟି। ତ ବହୁତ କମ୍ ସମୟରେ ମଧ୍ୟ ହେଇଯିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ତ बनता है। ତ ଚାଲନ୍ତୁ ଟିକେ କଥା ହେବା। ସମସ୍ତଙ୍କୁ ତ ଆମେ କେବେ ବି ହେଲେ ଖୁସିରେ ରଖିପାରିବା ନାହିଁ। କିଛି ଲୋକ ଅଛନ୍ତି, ଯେଉଁମାନେ ସବୁବେଳେ ତୁମ ଉପରେ ଅସନ୍ତୁଷ୍ଟ ରହିବେ, ସବୁବେଳେ ତୁମର କମି ଖୋଜିବେ। ସେମାନଙ୍କ ପାଇଁ ଯେତେ କଲେ ବି ସେମାନେ କେବେ ବି ହେଲେ ଶାନ୍ତିରେ ରହିପାରିବେ ନାହିଁ। ତ ଯଦି ତୁମେ ଲୋକମାନଙ୍କ ହିସାବରେ ଚାଲିବ, ସେମାନଙ୍କ ହିସାବରେ ଭାବିବ, ତ ନିଜର ନିଷ୍ପତ୍ତି କେବେ ବି ହେଲେ ନିଜେ ନେଇପାରିବନି। ସେଥିପାଇଁ ଶୁଣ ସମସ୍ତଙ୍କର ଆଉ କର ନିଜର। ଠିକ୍ କହିଲି ନା? ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।